Hi, hello, good morning. Welcome to my mini blog ତ କହିପାରିବୁନି ଆମେ ତ ଛୋଟ କ'ଣ ଆମକୁ ତ ଲାଇକ୍ ଫଲୋ ବି କେହି କରନ୍ତିନି। ଆଉ ଏଇ ଚାରି କାନ୍ଥ ଭିତରେ ରହିବା ଲୋକ ବାହାରୁ ଯାଇପାରୁଛୁ ନା ଗୋଟେ ଭିଡ଼ିଓ କରିପାରୁଛୁ। ଗାଁ ଗହଳି କଥା ଟିକେ କୁଆଉଡ଼ି ମାନେ ଛୁଆଉଡ଼ିଲା ଭଳିଆ କଥା ହୁଏ। କେହି ବି ଫଲୋ ଲାଇକ୍ ଆମକୁ କରୁନାହାନ୍ତି। ମୁଁ ଭାବୁଥିଲି ମୁଁ ବି ଟିକେ ସୋସିଆଲ ମିଡ଼ିଆରେ ରହିକି କିଛି କରିପାରିବି। ଅଲଗା ଚିନ୍ତାଧାରା ଥିଲା। ମୁଁ ଭାବିଲି ମୋତେ ଲାଇକ୍ ଫଲୋ କିଛି ବି ହେଉନାହାନ୍ତି, ସେଥିପାଇଁ ଆଉ ଇଣ୍ଟରେଷ୍ଟ ଦେଉନି। ତମେମାନେ ତ ବଡ଼ ବଡ଼ ୟୁଟ୍ୟୁବର ହେଇଥିବ, ଆମକୁ ଲାଇକ୍ ଫଲୋ ଦେଇକି ଆମେ କାହିଁ ବଡ଼ କରିବୁ? ଆମକୁ କାହିଁ ଲୋକ ଦେଖତେ କ'ଣ ପସନ୍ଦ କରିବେ? ଆମେ ଯାହା ବି ଭିଡ଼ିଓ କରୁ, ଯାହା ବି କିଛି କରୁ, 2ଟା 3ଟା ଲାଇକ୍, ଭିଉ 15 20 ଏମିତି। ସେଥିପାଇଁ ଆମକୁ ଛାଡ଼ ଏଇ ଚାରି କାନ୍ଥ ରହିକି ଆମେ କିଛି କରିପାରିବୁ। ଆଉ କିଛି ତ ଏମିତି ହେଇପାରିଲି, ଚେଷ୍ଟା କରିବା କିସ କରୁଛୁ ନା ମୁଁ କେଇଠି ଯାଉଛି ସେଥିପାଇଁ କିଛି କହିପାରୁନି। କପଡ଼ା ଖାଇଲ ମା? କପଡ଼ା ଖାଇ ନା ସଜ ହେଇକି ଖାଇଦେବୁ। ଦେଖିବା କେତେ ହେଉଛି କ'ଣ ହଉ। ନାଇଁ ମା ସଇଲା ଏଇ ହଉ।